ବ୍ଲକର ଭାଗ୍ୟ ନିର୍ଦ୍ଧାରଣ କରିବା ଲୋକ ଆପଣମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଆମ ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକ ହଉ ସେ ଅଞ୍ଚଳ ପାଇଁ ଆପଣମାନେ କେତେ ଭାଗ ଲୋକ ସମର୍ଥନ କରୁଛନ୍ତି ଆମର ଲୋକାଲ ଲୋକକୁ କେତେ ଲୋକଙ୍କୁ ଚାକିରି ଦେବୁ ବୋଲି। ହଁ ଚାକିରି ମାନେ ନିଯୁକ୍ତି। ମୁଁ ପ୍ରଥମେ ଆପଣମାନଙ୍କୁ ଯେହେତୁ ଆପଣମାନେ ବୁଝିଦେବି ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ ଆପଣମାନେ ଆମମାନଙ୍କ ଦ୍ୱାରା ଯାଇଛନ୍ତି। ଆମେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ କହିବା ଯାହା ଆପଣମାନେ ମଞ୍ଚାସୀନ ହୋଇଥିବା ଲୋକମାନେ ତାହା ଆପଣମାନଙ୍କର ମତ ଏଇଟା କମ୍ପାନୀକୁ ବି ଜଣାନ୍ତୁ ନାଇଁ ତ ସରକାରକୁ ଜଣାନ୍ତୁ। ଆପଣମାନେ ଯେଉଁମାନେ ଲୋକଙ୍କର ପାଇଁ ମାନେ ଆପଣଙ୍କ କମ୍ପାନୀ ପାଇଁ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ କରୁଛି। ସେଥିପାଇଁ ମୁଁ ଗୋଟେ ସଂଗ୍ରାମୀ 1993 ମସିହାରୁ ଭଗବାନ ସାନ୍ତା ହଉ କୃଷ୍ଣ ସାନ୍ତା ହଉ ଗାଁ ଗାଁରେ ଆମେ ର୍ୟାଲି କରୁଥିଲୁ। କିନ୍ତୁ ଆଜି ଆମ ଅଞ୍ଚଳର କେତେ ଲୋକ ଅଛନ୍ତି କମ୍ପାନୀରେ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ତାର ଗୋଟେ ତାଲିକା ପ୍ରସ୍ତୁତ କରନ୍ତି। ଆଉ ଯେଉଁମାନେ ବା ଅଛନ୍ତି ନମିନାଲି ଯେଉଁମାନଙ୍କୁ ଆଜ୍ଞା ଆଜିରେ ଯିବ କାଶୀପୁର ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକର ଲୋକମାନଙ୍କୁ ଯଦି ପଚରାଯାଏ ବାବୁ ତୁମର କ'ଣ ସିକ୍ୟୁରିଟି ଗାର୍ଡ ଆମ ପିଲାମାନେ ଯୋଗ୍ୟତା ନିଅନ୍ତି ଆମେ ଯୋଗ୍ୟ ନୁହଁ ଝାଡ଼ୁ ମାରିବା ପାଇଁ ଆମେ ଯୋଗ୍ୟ ନୁହଁ। କାଶୀପୁର ମାଟିରୁ କାଶୀପୁର ମାଟିରୁ ଆୟାତ ବାହାରୁଛନ୍ତି ତ ଆମେ ଏଠି ସିକ୍ୟୁରିଟି ଗାର୍ଡ ପାଇଁ ଯୋଗ୍ୟ ନୁହଁ କି? ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ସରକାରକୁ ଜଣାନ୍ତୁ ଏଇଟା କମ୍ପାନୀକୁ ମଧ୍ୟ ଜଣାନ୍ତୁ।